ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ହୁଲି ସ୍ପେଶାଲ ମଟନ୍ କରି। ତ ମଟନ୍ କରି ବନେଇବା ପାଇଁ ପ୍ରଥମେ ଏଇଠି ମୁଁ ସବୁ ମସଲା ପାଇଁ କାଟି ନେଇଥିଲି। ତ ଦେଖନ୍ତୁ, ମୋ ଥାଳିରେ ସବୁ ସଜେଇକି ଅଲରେଡି ରଖିଦେଇଛି। ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣ ସବୁ, ଆଳୁ ସବୁଥିରୁ କାଟି କୁଟାକି ରଖିଦେଇଥିଲି। ତ ଆଳୁକୁ ଏଇଠି ପ୍ରଥମେ ଭାଜି ନେଇଥିଲି। ତାପରେ କିଛି ସୋରିଷ ତେଲ ନେଇଥିଲି। ଗୋଟା ମସଲା ପକେଇକି ଟିକେ ଏପଟ ସେପଟ କଲା ପରେ ତାପରେ ପିଆଜ ପକେଇ ଦେଇଥିଲି। ପିଆଜ ଏପଟ ସେପଟ କରିକି ଟିକେ ହେଇ ଆସିଲା ବେଳକୁ ଲୁଣ ପକେଇ ଦେଇଥିଲି, ଆଉ ଟିକେ ଭଲସେ ହେଇଯିବ ବୋଲି ପିଆଜ। ତାପରେ କଞ୍ଚା ଲଙ୍କା ପକେଇ ଆଉ ଟିକେ ଏପଟ ସେପଟ କଲା ପରେ ଟମାଟୋ ପକେଇ ଦେଇଥିଲି। ଟମାଟୋ ପକେଇକି ତାକୁ ଆଉ ଟିକେ ଏପଟ ସେପଟ କରିବା, ଚଲେଇ ନବା। ତାପରେ ଅଦା ରସୁଣ ପେଷ୍ଟ ପକେଇକି ହଳଦୀ, ଲଙ୍କାଗୁଣ୍ଡ ପକେଇ ଦେଇକି ତାକୁ ଭଲ ଭାବେ ମସଲା କଷି ନେବେ। ମସଲା ଭଲସେ ହେଇ ସାରିଲା ପରେ ମଟନ କୁ ପକେଇ ଦେଇଥିଲି। ମଟନ କୁ ପକେଇକି ତାକୁ ଆଉ ଟିକେ ଭଲ ଭାବେ ଏପଟ ସେପଟ କରି ନେଇଥିଲି। ଏପଟ ସେପଟ କଲା ପରେ ମୁଁ ଏଇଠି ମଟନ ମସଲାକୁ ପକେଇଥିଲି, କାହିଁକି ନା ମୁଁ ମସଲା ଯେତେବେଳେ ମଟନ, ମତଲବ ଚିକେନ ହଉ, ମଟନ ହଉ, ଯାହା ବି ହଉ ମୁଁ ବନାଏ, ତ ଯେତେବେଳେ ଭଲସେ କଷି ହେଇଯାଏ, ସେତେବେଳେ ହିଁ ମସଲାଟା ପକେଇଥାଏ। ମତେ ସେତେବେଳେ ପକେଇଲେ ବହୁତ ବଢିଆ ତରକାରୀର ଟେଷ୍ଟ ଆସିଥାଏ, ତ ମୁଁ ସେଇ ଟାଇମରେ ହିଁ ପକାଏ। ତ ମୁଁ ପକେଇକି ଏଠି ଭଲ ଭାବେ କଷି ନେଇଥିଲି। ତ ସାଙ୍ଗମାନେ, ଯୋଉମାନେ ଆମ ଆପଣମାନେ ପ୍ରଥମ କରି ମୋ ଭିଡିଓକୁ ଦେଖୁଛନ୍ତି, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଆଉ ଯଦି ଭିଡିଓଟି ଶେଷ ଯାଏ ଦେଖିବେ, ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବେ, ଭିଡିଓକୁ ସେୟାର ବି ମଧ୍ୟ କରିଦେବେ। ତ ମୁଁ ଏଇଠି ଭଲସେ କଷି ସାରିଲା ପରେ ପ୍ରେସର କୁକରରେ ମଟନକୁ ଢାଳି ଦେଇଥିଲି। ତ ଆଉ ଗୋଟେ ସାଇଡରେ ମୁଁ ଏଠି ଗରମ ପାଣି ବସେଇ ଦେଇଥିଲି। ତ ଗରମ ପାଣି ପକେଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ତ ମୁଁ ଏଠି ଆଉ ଗୋଟେ ଗରମ ଗୋଟା ମସଲା ବି ପକେଇ ଦେଇଥିଲି, କିଛି ଯୋଉ ଛଡା ରସୁଣ ବି ପକେଇ ଦେଇଥିଲି। ତ ପକେଇକି ତାକୁ ଭଲ ଭାବେ ଏପଟ ସେପଟ କରିକି ଆଉ ଟିକେ କଷି ନେଇଥିଲି। ତାପରେ ଏଇଠି ମୁଁ ଗରମ ପାଣି ଢାଳି ନେବି। ତ ଗରମ ପାଣି ଢାଳିଲେ ତରକାରୀର ଟେଷ୍ଟ ବହୁତ ବଢିଆ ଆସେ। ତ ମୁଁ ଗରମ ପାଣି ଏବେ ଢାଳିଦେବି। ଗରମ ପାଣି ଢାଳିକି ପ୍ରେସର କୁକରକୁ 10-15 ମିନିଟ ପର୍ଯ୍ୟନ୍ତ ବସେଇଦେବି, 3ରୁ 4ଟା ସିଟି ଆସିଲା ପର୍ଯ୍ୟନ୍ତ। ତ 3ରୁ 4ଟା ସିଟି ଆସିଲା ପର୍ଯ୍ୟନ୍ତ ପରେ ହିଁ ମଟନ ବଢିଆ ସେ ସିଝି ଯାଇଥିବ। ତ ମୁଁ ଏଇଠି ବସେଇ ଦେଇଥିଲି 10-15 ମିନିଟ ପାଇଁ। ତ 15 ମିନିଟ ପରେ ଦେଖନ୍ତୁ, ମୁଁ ଖୋଲିକି ଦେଖୁଛି ଆପଣମାନଙ୍କୁ, କେତେ ସୁନ୍ଦର ତରକାରୀର କଲର ହେଇଛି। ଆଉ ହଁ, ଯେତେବେଳେ ତରକାରୀ କରିବେ, ପ୍ରଥମରୁ ହିଁ ଅଳ୍ପ ତେଲରେ କରିବେ, କାହିଁକି ନା ମଟନ ଚର୍ବିରୁ ହିଁ ବହୁତ ସାରା ତେଲ ବାହାରେ। ତ ମୁଁ ସେମିତି କରିଥିଲି ଅଳ୍ପ କରିକି। ତ ଦେଖନ୍ତୁ, ଏଠି କଲର ବି ବହୁତ ସୁନ୍ଦର ଆସିଯାଇଛି। ତ ଏଠି ମୋ ତରକାରୀ ହେଇଯାଇଥିଲା। ମୁଁ ଏଠି ଗରମ ମସଲା ଆଉ ଧନିଆ ପତ୍ର ପକେଇକି ରେଡି କରିନେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି। ମୋ ଷ୍ଟାଇଲରେ ମଟନ କରି ବନେଇକି ଦେଖନ୍ତୁ, ଦେଖିବେ ବହୁତ ହି ବଢିଆ ଲାଗିବ। ଆଉ ଏଇ ପ୍ରୋସେସରେ କଲେ ବହୁତ ଭଲ ଭାବେ ସିଝି ବି ଯିବ, ମସ୍ତ ଲାଗିବ ତରକାରୀ। ତ ଆପଣ ମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ତ ନେକ୍ସଟ ଟାଇମ ମୁଁ କଣ ଭିଡିଓ ନେଇକି ଆସିବି, ମତେ କମେଣ୍ଟ ନିଶ୍ଚୟ ଜଣେଇବେ। ତ ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ। ଦେଖା ହବ ନେକ୍ସଟ ଭିଡିଓରେ। Thank you.